ଚିହ୍ନି ପାରିବନି ଏ ଟାଉଟର କଥାବାର୍ତ୍ତାରୁ ଜଣା ପଡ଼ିଯାଉଛି। ବେଟାଡିନ ନା ବେଟାଡିନ ଆଇଲ ତମେ ଡାକିଲ ଡାକିଲି ବୋଲି କଣ ସାଙ୍ଗେ ସାଙ୍ଗେ ପଳେଇ ଆସିବ? 4 ଦିନ ହେଲାଣି। ନାଇଁ ଆମେ ଏଇ ଷଣ୍ଢକୁ କେତେଥର ଖୋଜୁ କାଲି ଆସିଥିଲୁ ତିନି ଚାରି ଥର ଯୋଉ ଦିନ ପ୍ରଥମ ଏଇଟା କ୍ଷୀର ଆମେ ଯୋଉ ଯାଇଥିଲୁ 5-6 ଦିନ ତଳେ ଯୋଉ ଖୋଜୁଥିଲୁ 5-6 ଦିନ ତଳେ ଷଣ୍ଢ ସେ ଲୋକ ମତେ ଫଟୋ ପଠେଇଲା କହିଲା ଗାଈ ଇଏ ମତେ କହୁଛନ୍ତି ଷଣ୍ଢ। ଯୋଉ ଜାଗାରେ ଫଟୋ ପଠେଇଥିଲା ଭଲେ ଯୋଉ ଜାଗାରେ ସେ ଷ୍ଟୁଡିଓ ପାଖରେ ଫଟୋ ପଠେଇଥିଲା ସେ ଏଇ ଗାଈର ଆଚ୍ଛା ଷ୍ଟୁଡିଓ ପାଖରେ ଆମେ ପାଇଲୁ 4 ଦିନ ହବ। ହଁ ଆଜି 4 ଦିନ ହବ। ନା ନା ସିଏ ଆମେ ଦେଖିଲା ବେଳକୁ ଏଇଠି ଆସିକି ଶୋଇଛି। ସେ ବୋଧେ ଖାଲି ଶୋଇଛି। ମୁଁ କଣ କରୁଛି କୁକୁରକୁ ନେଇକି ଆଇଛି। ସେ ମତେ ଲୋକ ଖବର ଦେଲା କହିଲା ଭାଇ ପେଟ୍ରୋଲ ପାଖରେ ସେଦିନ ଯୋଉ ଦେଖିଲେନି ସେଦିନ ମୁଁ କୁକୁର ଆଣିଛି ବୁଲେଇବାକୁ ଇଏ 5ଟା ବେଳେ ଏଇଠି ଶୋଇଛି। ବ୍ଲିଡିଂ ହଉଛି ମୁଁ ସେଠୁ ବାନ୍ଧେଇ ମୁଁ ଦୌଡ଼ିକି ଆଇଲି ତାପରେ ଡାକିଲି ଯେମିତି ସେ ସାନ ଭାଇ ଡାକିଲି ତାକୁ ଦୌଡ଼ି ଆଣିକି ଏଠୁ ବାନ୍ଧିଲି ବାନ୍ଧିକି ତାପରେ ସେଇଦିନ ଆରମ୍ଭ କଲୁ ଧୁଆ ଧୁଇ ସବୁ କଲୁ ତାକୁ ହିମାକ୍ସ ଏଇଟା ଦିଟାକୁ ପୁରା ଏକା କରିଦେବି। ଅସନା ଆମକୁ ଲାଗେନି। ଆମେ ଆଟମସ୍ଫିୟର ହେଲେ ଆମେ କରିଦେବୁ ମୁଁ କରିଦେବି ତ ଜଣେ ଦି ଜଣ ସାହସ ନହେଲେ ହଁ କିନ୍ତୁ ସାହସ କଣ ଆମକୁ ମେନ୍ ହେଲା ଦେଖେଇବନି ବା ସେ ଖାଲି ବୁଲିଲା ବେଙ୍ଗଳା ପକେଇଲା ସୂତ୍ର ନହେଲେ ଇଏ ଲଗେଇକି ଦିଅ ମୁଣ୍ଡଟା ଲଗେଇକି ଦିଅ। ଅସନା ଲାଗିବା କଥା କିଛି ନୁହଁ। ଅସନା କଣ ଲାଗିବ ମୁଁ କରିଦେବି ଆପଣ ତ ନାଇଟା ଫୁଲିଛି ପୂଜ ବାହାରୁଛି ତାକୁ ଘରେ ବିଗୁଡୁଛି କାମ କରିବୁ କାମ କରିବୁ। ନାଇଁ ନାଇଁ ଗ୍ଲୋଭ୍ ପିନ୍ଧି କରିବା କଥା ମତେ ସବୁ ବିଗୁଡେ ବା ତମ ଖାଲି ସବୁ କରିବା କଥା ଗ୍ଲୋଭ୍ ପିନ୍ଧି ଏଇଟା ଅଛି ଗୋଟେ ସ୍ପ୍ରେ ଗୋଟେ ଏଇଟା ଇଏ ହବନି ସ୍କିନ୍ ଇଏ ହବନି। ପକାଉନାହାନ୍ତି ତ ନା ପକାଉନାହାନ୍ତି ଗନ୍ଧ କର୍ପୁର ହିମାକ୍ସ ଦୁଇଟା ମିଶି ଦେଲେ ଚାଲିଲା ଆଉ ସେ ଟିକେ ଛାଡ଼ିକି ତାକୁ ମାରିବା ଇଞ୍ଜେକ୍ସନ ତ ଦେବା ଶୁଣ ଅବିକା ମୁଁ ଭାବୁଛି ମତେ ପୋକ ଚାଲୁଥିଲା ଯେତେବେଳେ ଫାଷ୍ଟ ଆସିଲେନି ପୋକ ଚାଲୁଥିଲା ଗନ୍ଧ କର୍ପୁର ଦିଅ